ଦିପହରେ ଦିହର ବାବୁ ଏମିତି ଗୋଟେ ଜିନିଷ ଘରକୁ ନେଇକି ଆସିଲେ ଯାହାକୁ ଖାଇଲା ପରେ ଆମ ଦେହ ମନ ପୁରା ଥଣ୍ଡା ହେଇଯାଇଥିଲା। ଦିନ ଆରମ୍ଭ ହେଲା ମୋର ଘର ଦ୍ୱାରା ଲିପା ପୋଛାରୁ। କାହିଁକିନା କାଲି ସନ୍ଧ୍ୟାବେଳେ କାଳ ବୈଶାଖୀର ପ୍ରଭାବ ଆମ ଘର ଉପରେ ଏମିତି ଯେ ପଡିଥିଲା ପୁରା ବାର ବାଜି ଯାଇଥିଲା। ଲିପାଲିପି କାମ ସାରି ଗାଧୁଆ ପାଧୁଆ ସାରିକି ମୁଁ ବାପାଙ୍କୁ ଆସି ଖାଇବା ପାଇଁ ଦେଇଥିଲି। ଗାଧେଇ ସାରି ଆଗ ଠାକୁର ପୂଜା ନ କରି ବାପାଙ୍କୁ ଖାଇବାକୁ ଦେବାର କାରଣ ହଉଛି ତାଙ୍କ ପେଟ ଶାନ୍ତି କରି ଟିକେ ଶାନ୍ତିରେ ରହିଲେ ମୁଁ ବି ଟିକେ ଶାନ୍ତିରେ ଠାକୁର ପୂଜା କରିପାରିବି। ଖାଇବାକୁ ଦେଇ ସାରିଲା ପରେ ମୁଁ ଶାନ୍ତିରେ ଯାଇକି ଠାକୁର ପୂଜା କରିଥିଲି। ତାପରେ ଠାକୁରଙ୍କ ପୂଜା ସାରି ମୁଁ ପଖାଳ ଖାଇ ସାରିଲା ପରେ ରୋଷେଇ ଘରକୁ ଯାଇଥିଲି। ରାନ୍ଧିକି ରୋଷେଇ ଘରୁ ବାହାରିକି ଖିଆପିଆ ସାରିଲା ପରେ ଅବସ୍ଥା ପୁରା ବାର ବାଜି ଯାଇଥିଲା। ଭାବୁଥିଲି ଗ୍ରୀଷ୍ମର ପ୍ରଭାବ ସବୁ ବୋଧେ ମୋରି ଉପରେ ଢାଳି ହେଇଯାଉଛି। ଠିକ ଏତିକି ବେଳେ ମୋ ସାନ ଦିଅର ବାବୁ ଗୋଟେ ତରଭୁଜ ନେଇ ଘରକୁ ଆସିଲେ। ତରଭୁଜକୁ ଦେଖିକି ମୋ ଖୁସି ତ କହିଲେ ନ ସରେ। ମୁଁ ସାଙ୍ଗେ ସାଙ୍ଗେ ଯାଇକି ତାକୁ କଟିଂ ଫଟିଂ କରିବାରେ ଲାଗି ପଡିଲି। ତରଭୁଜ ନା ଶୁଣିକି ଆମ ସୁନା ନିଦରୁ ଉଠିକି ପୁରା ଧାଇଁକି ଆସିଥିଲା ମୋ ପାଖକୁ। ଯେହେତୁ ସେତେବେଳେ ସମସ୍ତେ ଶୋଇ ପଡିଥିଲେ ତେଣୁ ଆମେ ଫାଳେ କାଟିକି ଆଉ ଫାଳେ ରଖିଦେଇଥିଲୁ। ଆଉ ଗୋଟେ ଫାଳକୁ ଆମେ 4 ଜଣ ଖାଇଥିଲୁ ଆଉ ଫାଳେକୁ ସମସ୍ତଙ୍କ ପାଇଁ ରଖିଦେଇଥିଲୁ। ସରିଲା ପରେ ତାକୁ ଖାଇଲା ପରେ ଦେହ ଆଉ ମନ ପୁରା ଥଣ୍ଡା ହେଇଯାଇଥିଲା। ଗ୍ରୀଷ୍ମ ଋତୁରେ ଏଇଆକୁ ଲଗେଇକି ଆମେ 6-7 ଥର ତରଭୁଜ ଖାଇସାରିଲୁଣୁ। ଆପଣ କେତେ ଥର ତରଭୁଜ ଖାଇଲେଣି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭିଡିଓଟି ଦେଖି ସାରିଲା ପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି। ରହୁଛି ଜୟ ଜଗନ୍ନାଥ।